ଶୁକ୍ରବାର ହେଉଛି ମା ଲକ୍ଷ୍ମୀଙ୍କ ଦିନ। ଏହି ଦିନ ପୂଜା କଲେ ମା ଲକ୍ଷ୍ମୀ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ମା ଲକ୍ଷ୍ମୀ ପ୍ରସନ୍ନ ହେଲେ ଆପଣଙ୍କର କେବେ ମଧ୍ୟ ଧନର ଅଭାବ ରହିବ ନାହିଁ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଆପଣନ୍ତୁ ଏହିସବୁ ଉପାୟ। ମା ଲକ୍ଷ୍ମୀଙ୍କ ପୂଜା ଯଦି ଆପଣ ଭକ୍ତିପୂର୍ଣ୍ଣ ଭାବେ କରନ୍ତି ତାହେଲେ ମାଆଙ୍କ ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ରହିବ ଓ ଘରେ କେବେ ମଧ୍ୟ ଧନର ଅଭାବ ରହିବ ନାହିଁ। ଆପଣ ଶୁକ୍ରବାର ଦିନ ସକାଳୁ ଉଠି ଧଳା କପଡ଼ା ପିନ୍ଧି ମାଆଙ୍କ ପୂଜା କରନ୍ତୁ। ଏହି ଦିନ ଯଦି ମାଆଙ୍କ ସ୍ତୁତି ପାଠ କରନ୍ତି ତେବେ ଏହା ଅଧିକ ଫଳପ୍ରଦ ହୋଇଥାଏ। ମାଆଙ୍କ ପୂଜାରେ ଯଦି ଆପଣ ପଦ୍ମଫୁଲ ଲଗାନ୍ତି ତାହେଲେ ମା ଲକ୍ଷ୍ମୀ ଭକ୍ତଙ୍କ ଉପରେ ଅତ୍ୟଧିକ ଖୁସି ହୋଇଥାନ୍ତି। ଯଦି ଆପଣଙ୍କୁ କୌଣସି କାର୍ଯ୍ୟରେ ସଫଳ ମିଳୁନାହିଁ କିମ୍ବା ଧନ ମିଳୁନାହିଁ ତାହେଲେ ପ୍ରତି ଶୁକ୍ରବାର ଦିନ ଆପଣ କଳା ପିମ୍ପୁଡ଼ିକୁ ଚିନି ଖାଇବାକୁ ଦିଅନ୍ତୁ। ଏହି ଉପାୟ ପାଳନ କଲେ ଆପଣଙ୍କ ସବୁ ସମସ୍ୟା ଦୂର ହୋଇଯିବ ଏବଂ ସବୁ କାର୍ଯ୍ୟ ସଫଳ ହୋଇପାରିବ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଶୁକ୍ରବାର ଦିନ ମନ୍ଦିର ଯାଇ ପଦ୍ମଫୁଲ ଚଢ଼ାଇ ଲହୁଣୀ ଏବଂ ଚିନିରେ ତିଆରି ମିଠା ଅର୍ପଣ କରନ୍ତୁ। ଶୁକ୍ରବାର ଦିନ ଯଦି ଆପଣ ଏହି କାମ କରନ୍ତି ତାହେଲେ ମାଆଙ୍କ ଅପାର କରୁଣା ଆପଣଙ୍କ ଉପରେ ରହିବ, ଧନ ସମ୍ପଦର ଅଭାବ ରହିବ ନାହିଁ। ବର ଗଛକୁ ପୂଜା କରି ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବେ। ବରଗଛର ପୂଜା କରିବା ପାଇଁ ଆପଣଙ୍କୁ ଗୋଟିଏ ଲୁହାର ପାତ୍ରରେ କିଛି ଚିନି, କ୍ଷୀର, ଘିଅ, ଦହି ଓ ପାଣିକୁ ନେଇ ଏକ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଏହି ପାଣିକୁ ବରଗଛ ମୂଳରେ ଦିଅନ୍ତୁ। ଏପରି କଲେ ମା ଆପଣଙ୍କ ଘରେ ସଦାସର୍ବଦା ଶାନ୍ତି ବଜାୟ ରଖିବେ। ଘରର ମୁଖ୍ୟ ଦ୍ୱାରରେ ପ୍ରତି ଶୁକ୍ରବାର ଦିନ ଘିଅ ଦୀପ ଜଳାଇବା ଶୁଭ ଅଟେ। ଦୀପ ଜଳାଇବା ବେଳେ ମା ଲକ୍ଷ୍ମୀଙ୍କ ନାମ ନେଇ ଧନ ମାଗନ୍ତୁ। ଦୀପ ଜଳାଇବା ଦ୍ୱାରା ଘରେ ଧନର ଅଭାବ ରହିବ ନାହିଁ। ପରେ ତା ପରଦିନ ସେହି ଦୀପକୁ ନଦୀ କିମ୍ବା ପୋଖରୀରେ ବିସର୍ଜନ କରିଦିଅନ୍ତୁ। ଜୀବନରେ ସଫଳତା ପାଇବା ପାଇଁ ଶୁକ୍ରବାର ଦିନ ମନ୍ଦିର ଯାଇ ମା ଲକ୍ଷ୍ମୀଙ୍କୁ ଲାଲ ରଙ୍ଗର ଫୁଲ ପ୍ରଦାନ କରନ୍ତୁ। ଫୁଲ ଅର୍ପଣ କରିବା ବେଳେ ମାଆଙ୍କ ନାମ ଜପ କରନ୍ତୁ। ଆପଣ ଏହାକୁ ନିଜ କାର୍ଯ୍ୟରେ ସଫଳ ହେବା ପର୍ଯ୍ୟନ୍ତ ଚାଲୁ ରଖନ୍ତୁ। ପ୍ରତି ଶୁକ୍ରବାର ଦିନ ନିଜ ବ୍ୟବସାୟ ସ୍ଥାନରେ ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ପୂଜାରେ କ୍ଷୀରର ବ୍ୟବହାର କରନ୍ତୁ। ଏହି ଉପାୟ କରିବା ଦ୍ୱାରା ବ୍ୟବସାୟରେ ଉନ୍ନତି ହେବା ସଙ୍ଗେ ସଙ୍ଗେ ଧନ ବୃଦ୍ଧି ମଧ୍ୟ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।